ଅଡିଟୋରିୟମ୍ ସାରା ଦର୍ଶକ ଭର୍ତ୍ତି ହୋଇଗଲେଣି। ନିଜ ଜୀବନର ଏହି ମୂଲ୍ୟବାନ ମୁହୂର୍ତ୍ତଟିକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା ମନୀଷା। ସେଇଥିପାଇଁ କେତେ କଷ୍ଟ କରିଛି ସେ, କେତେ ରାତି ଅନିଦ୍ରା ରହିଛି। ତାର ଅନ୍ୟ ସାଙ୍ଗମାନଙ୍କ ଭଳିଆ ମୌଜ ମଜଲିସରେ ସମୟ ନଷ୍ଟ କରିନି ସେ, କେବଳ ପାଠରେ ମନ ଦେଇଛି। ଶେଷରେ ଆଜି ତାର ଫଳ ମିଳିଛି ତାକୁ। ସେ ୟୁନିଭର୍ସିଟି ଲେଭେଲରେ ସିଭିଲ ଇଞ୍ଜିନିୟରିଂରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହୋଇଛି, ଟପର। ଆଜି ସେ ପଢ଼ୁଥିବା ଇଞ୍ଜିନିୟରିଂ କଲେଜର ଆନୁଆଲ୍ ଫଙ୍କସନ୍, ତାକୁ ମେଡ଼ାଲ ମିଳିବ, ଗୋଲ୍ଡ ମେଡ଼ାଲ। ନମସ୍କାର, ମୁଁ ମନୋଜ ମିଶ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସ୍ର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି। ଆଜି ହେଉଛି ଫାଦର୍ସ ଡେ, ଆଉ ଆଜି ମୁଁ ଆପଣମାନଙ୍କୁ କହିବି ଗୋଟେ ବାପା ଆଉ ଝିଅର କାହାଣୀ, ଆମ ଚାରିପାଖରେ ଘଟିଥିବା କିଛି ବର୍ଷ ତଳର ଏ କାହାଣୀ, ଆମେ ଶୁଣିଥିବା ଗୋଟିଏ ଘଟଣା। ରେଜଲ୍ଟ ବାହାରିବା ପରଠୁ ତା ପାଖକୁ ସାଙ୍ଗସାଥି, ଲେକ୍ଚରର, ପ୍ରଫେସରମାନଙ୍କର ଶୁଭେଚ୍ଛାର ସୁଅ। ତମେ ଆମ କଲେଜର ନାଁ ରଖିଛ ମନୀଷା, ୱି ଆର୍ ପ୍ରାଉଡ଼୍ ଅଫ୍ ୟୁ। ହେଲେ ସେ ଯାହାର ଆଶୀର୍ବାଦ ଆଉ ମୋହର ଖୁସିକୁ ଏତେ ବର୍ଷ ଧରି ଚାହିଁ ବସିଥିଲା, ସେ ହେଉଛନ୍ତି ତାର ମାମା। କାହିଁକିନା ତା ପାଖରେ ତାର ସବୁଠୁ ପ୍ରିୟ ମଣିଷ ବାପା ଆଉ ନାହାନ୍ତି, ପାଖରେ ଅଛନ୍ତି କେବଳ ମା। ଆଜି ଏ ଖୁସି ସମୟରେ ମାମା ବସିଛନ୍ତି ତା ପାଖରେ। ମନୀଷା ଲକ୍ଷ୍ୟ କଲା ତା ମାମା ଆଖିରେ ଲୁହ ଜଗେଇ ଆସୁଛି। ସାନ୍ତ୍ୱନା ଦେବା ପାଇଁ ମାମାର ହାତ ଉପରେ ହାତ ରଖିଲା ସେ। ଫଙ୍କସନ୍ ଆରମ୍ଭ ହୋଇଗଲା। ଅତିଥିମାନଙ୍କ ଭାଷଣ ପରେ କୃତି ଛାତ୍ରଛାତ୍ରୀଙ୍କୁ ମେଡ଼ାଲ ଦେବାର ସମୟ ଆସିଲା। ଗୋଟିଏ ପରେ ଗୋଟିଏ ନାଁ ଡକା ହେଲା। ନିଜ ନାଁ ଡକା ହେବାର ସମୟ ଯେତେ ପାଖେଇ ଆସୁଥିଲା, କାହିଁକି କେଜାଣି ଗଭୀର ଭାବନା ଭିତରକୁ ଚାଲି ଯାଉଥିଲା ମନୀଷା। କାଲି ପରି ଲାଗୁଛି, ଆଜି ଯାଏଁ ଭୁଲିପାରୁନି ସେଇ ଦିନଟିକୁ। ଭୁଲିପାରୁନି ବୋଲି ତ ଆଜି ସେ ଏଇ ଜାଗାରେ ପହଞ୍ଚିଛି। ଆଜିକୁ 12 ବର୍ଷ ତଳର ସେଇ ଘଟଣା, ତାର ବୟସ ସେତେବେଳକୁ 9 ବର୍ଷ। କ୍ଲାସ୍ 4ରେ ପଢ଼ୁଥିଲା ସେ। ଘର ପାଖରୁ ସ୍କୁଲ ତାର ଥିଲା ପ୍ରାୟ 5 କିଲୋମିଟର। ସବୁଦିନ ସକାଳେ ବାପା ତାର ମୋଟର ସାଇକେଲରେ ସ୍କୁଲ ଛାଡ଼ିବାକୁ ଯାଆନ୍ତି, ତାପରେ ଯାଆନ୍ତି ନିଜ ଦୋକାନକୁ, ପୁଣି ଦୋକାନ ବନ୍ଦ କରି 12ଟା ବେଳେ ଫେରନ୍ତି। ସ୍କୁଲରୁ ତାକୁ ନେଇ ଘରେ ଛାଡ଼ି ଦିଅନ୍ତି। ପାଠ ପଢ଼ିବା ସାଙ୍ଗରେ କ୍ଲାସିକାଲ ଡ୍ୟାନ୍ସ ଶିଖୁଥିଲା ମନୀଷା। ସପ୍ତାହକୁ 2 ଥର କ୍ଲାସ୍ କରିବା ପାଇଁ ଯିବାକୁ ପଡ଼େ ଗୁରୁଙ୍କ ପାଖକୁ। ସେହି ଦିନଗୁଡ଼ିକରେ ବାପା ତାର ଅନ୍ୟ କାହାକୁ ଦୋକାନରେ ବସେଇ ତାକୁ ନେଇ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ନ୍ତି ଆଉ ଆଣନ୍ତି। ଖରା ବର୍ଷା ଝଡ଼ ତୋଫାନ ଯେତେ ଯାହା ହେଲେ ବି ବାପା ଝିଅଙ୍କର ଏଇ ରେଗୁଲାର ରୁଟିନ୍ରେ କେବେ ଏପଟ ସେପଟ ହୁଏନି। ଗାଡ଼ି ସ୍ପେୟାର ପାର୍ଟସ୍ର ଗୋଟିଏ ଛୋଟ ଦୋକାନ ଥିଲା ବାପାଙ୍କର, ସେଥିରୁ ଯାହା ରୋଜଗାର ହୁଏ ବାପା ମାମା ଆଉ ମନୀଷାକୁ ନେଇ ଛୋଟିଆ ସଂସାରଟି ବଢ଼ିଆରେ ଚଳିଯାଏ। ଗୋଟିଏ ବୋଲି ଝିଅ, କେଉଁ କଥାରେ କିଛି ଅଭାବ ରଖିନଥାନ୍ତି ବାପା ଆଉ ମାମା। ଠିକ୍ ଅନ୍ୟ ଝିଅମାନଙ୍କ ଭଳି ସିଏ ବି ତାର ମାମା ଅପେକ୍ଷା ବାବାଙ୍କୁ ଟିକେ ବେଶୀ ଭଲ ପାଉଥିଲା। ସତରେ ତା ପାଇଁ ତା ବାପା ଥିଲେ ତାର ସବୁଠୁ ପ୍ରିୟ ହିରୋ। ବାପା ସାଙ୍ଗରେ ଥିଲେ ସେ କାହାକୁ ଡରୁନଥିଲା, ବରଂ ତାଙ୍କର ଦିନ ରାତି ପରିଶ୍ରମ ଦେଖି କହୁଥିଲା, ବାପା ତୁମେ ନା ଜମା ଚିନ୍ତା କରିବନି, ମୁଁ କଲେଜରେ ପଢ଼ିଲେ ନିଜେ ଏକୁଟିଆ ଯିବା ଆସିବା କରିବି, ବଡ଼ ହେଲେ ବଡ଼ ଚାକିରି କରିବି, ବହୁତ ଟଙ୍କା ରୋଜଗାର କରିବି, ତୁମକୁ ଏତେ ପରିଶ୍ରମ କରିବାକୁ ପଡ଼ିବନି, ଆମେ ଆହୁରି ଖୁସିରେ ରହିବା। ବାପା ହସି ଦେଉଥିଲେ, କହୁଥିଲେ ତୁ ଆଗ ଭଲ ପାଠ ପଢ଼, ମନ ଦେଇକି ପଢ଼, ନିଶ୍ଚୟ ପଢ଼ ମଣିଷ ହବୁ। ସେଦିନ ସ୍କୁଲ ପରେ ବାପାଙ୍କ ସାଙ୍ଗରେ ଡ୍ୟାନ୍ସ କ୍ଲାସ୍ ଯାଉଥିଲା ମନୀଷା। କ୍ଲାସ୍ ସାରି ଫେରୁଥିଲା, ବାପା ତରତର ହେଉଥିଲେ ଘରେ ଛାଡ଼ିବା ପରେ ପୁଣି ଦୋକାନକୁ ଯିବେ। ଘରକୁ ଫେରିବାର ରାସ୍ତାରେ ସେତେବେଳେ ଓଭରବ୍ରିଜ୍ କାମ ଚାଲିଥାଏ, ସେହି ରାସ୍ତା ତଳ ଦେଇ ସମସ୍ତଙ୍କୁ ଯିବା ଆସିବା କରିବାକୁ ପଡ଼େ। ବାପା ଅଧା ତିଆରି ବ୍ରିଜ୍ ତଳ ଦେଇ ମୋଟରସାଇକେଲ ନେଉଥିବା ବେଳେ ହଠାତ୍ ଉପରୁ କିଛି ଖସି ପଡ଼ିଲା ଭଳିଆ ଲାଗିଲା। ବାପା ବୁଝିପାରିଲେନି, ବାଇକ୍ରେ ବ୍ରେକ୍ ମାରିଦେଲେ। ତାପରେ କେହି କିଛି ବୁଝିବା ପୂର୍ବରୁ
ଅଜାଡ଼ି ହେଇପଡ଼ିଲା ଖଣ୍ଡ ଖଣ୍ଡ ସିମେଣ୍ଟ ସ୍ଲାବ୍। ବାପାଙ୍କ ଗାଡ଼ି ଉପରେ ଖଣ୍ଡେ ଦୁଇ ଖଣ୍ଡ ପଡ଼ିବା ପରେ ସେ ଓହ୍ଲେଇ ପଡ଼ି ଆଗ ଝିଅକୁ ମାଡ଼ି ବସି ନିଜ ଆଡ଼କୁ ଆଉ ଯାଇ ଆଣିଲେ। ମନୀଷ ଦେଖୁଛି ତା ବାପାଙ୍କ ଉପରେ ବି ଖସି ପଡ଼ୁଛି ସ୍ଲାବ୍ ଖଣ୍ଡ। ସେ ଭୟରେ ଆଖି ବୁଝି ଚିତ୍କାର କରି ଉଠିଲା। ତାର ଆଉ କିଛି ମନେ ନାହିଁ। ଯେତେବେଳେ ହୋସ୍ ଆସିଲା ସେ ନିଜକୁ ପାଇଲା ଡାକ୍ତରଖାନାର ବେଡ୍ ଉପରେ। ଦେହ ସାରା ବ୍ୟାଣ୍ଡେଜ୍, ଭାରି ଯନ୍ତ୍ରଣା। କ'ଣ ହେଇଛି ସେ ମନେ ପକାଇବାକୁ ବହୁତ ଚେଷ୍ଟା କଲା। କେବଳ ତାର ମନେ ପଡ଼ିଲା ସ୍ଲାବ୍ ପଡ଼ିବା ଘଟଣା। ଆଉ ତା ପାଟିରୁ ବାହାରିଲା ପାପା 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 ପାପା। ଆଉ ତାର ଚିତ୍କାର ଶୁଣି ନର୍ସମାନେ ଦୌଡ଼ି ଆସିଲେ ପାଖକୁ। ସେମାନଙ୍କୁ ପଚାରିଲେ ଯେ ମୋ ପାପା କାହାନ୍ତି, ମାମା କାହାନ୍ତି? ତମ ମାମା ଆଉ କିଛି ସମୟ ପରେ ତମ ପାଖକୁ ଆସିବେ, ତମେ ଶୋଇପଡ଼, ଏଇ ନିଅ କିଛି ଔଷଧ ଖାଇଦିଅ। ସେ କିନ୍ତୁ ତା ପାପା ତା ମାମା କାହାନ୍ତି ବୋଲି ସେମିତି ଚିତ୍କାର କରୁଥାଏ। ଚିତ୍କାର କରି କରି ପୁଣି ସେ ଶୋଇପଡ଼ିଲା। ପୁଣି ଯେତେବେଳେ ତାର ହୋସ୍ ଆସିଲା ସେ ଦେଖିଲା ତା ମାମା ତା ପାଖରେ ବସିଛନ୍ତି ଆଉ କୋହ ଉଠେ କାନ୍ଦୁଛନ୍ତି। ପାଖରେ କିଛି ଚିହ୍ନା ପରିଚିତ ଲୋକ ଅଛନ୍ତି, କେବଳ ତାର ବାପା ନାହାନ୍ତି। ମାମାଙ୍କୁ ପଚାରିଲା ବାପାଙ୍କ କଥା, ମାମା ଆହୁରି କାନ୍ଦିଲେ। ସମସ୍ତେ ସେଇ କଥା ବୁଝାଇଲେ, ବ୍ୟସ୍ତ ହୁଅନି ମା, ତୁମ ବାପା ଆସିବେ। ଅଳ୍ପ କିଛି ଦିନ ଡାକ୍ତରଖାନାରେ ରହିଲା ପରେ ଘରକୁ ଫେରିଲା ମନୀଷା। ୟା ଭିତରେ ଅନ୍ୟମାନଙ୍କ କଥାବାର୍ତ୍ତାରୁ ସେ ବୁଝିପାରିଥିଲା ଯେ ତା ବାପାଙ୍କୁ ନେଇ କିଛି ଗୋଟାଏ ଘଟିଯାଇଛି। ତାପରେ ଟିଭିରୁ ଦେଖି ସବୁ କଥା ଜାଣିଲା। ସେଇ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ତା ବାପାଙ୍କର ଡେଥ୍ ହୋଇଯାଇଛି। ବ୍ରିଜ୍ ଭାଙ୍ଗିବାକୁ ନେଇ କ'ଣ ସବୁ ରାଜନୀତି ଚାଲିଛି, ବିରୋଧୀ ଦଳ, ସାଧାରଣ ଲୋକେ, ଏଥିପାଇଁ ସରକାର ଆଉ ଇଞ୍ଜିନିୟର ଆଉ କଣ୍ଟ୍ରାକ୍ଟରକୁ ଦୋଷ ଦେଉଛନ୍ତି। ସମସ୍ତେ ଟଙ୍କା ଖାଇ କାମ ଖରାପ କରିବାରୁ, କରପ୍ସନ୍ ହୋଇଥିବାରୁ ଏମିତି ବ୍ରିଜ୍ ଭୁଶୁଡ଼ିଗଲା ବୋଲି ବୁଝୁଥିଲା 9 ବର୍ଷର ଝିଅ ମନୀଷା। ଶେଷରେ ସରକାର ମରିଥିବା ଆଉ ଆହତ ହୋଇଥିବା ଲୋକଙ୍କ ପାଇଁ କ୍ଷତିପୂରଣ ଘୋଷଣା କଲେ। ମନୀଷାର ମାମାଙ୍କୁ ବି କିଛି ଟଙ୍କା ମିଳିଥିଲା। ଏତେ ସବୁ ରାଜନୀତି ଆଲୋଚନା ଭିତରେ କିନ୍ତୁ ସେ ଦେଖୁଥିଲା ତା ମାମାର ଲୁହ ବିଛା ଆଖି, ଖୋଜୁଥିଲା ସେ ତା ପ୍ରିୟ ବାପାଙ୍କୁ। ସେ କେବେ ଭାବିପାରୁନଥିଲା ଯେ ତା ବାପା ନାହାନ୍ତି ବୋଲି, ବରଂ ତାଙ୍କୁ ସେ ସବୁବେଳେ ପାଖରେ ଥିବାର ଅନୁଭବ କରୁଥିଲା। କିଛିଦିନ ପରେ ବାପାଙ୍କ ଦୋକାନକୁ ଆଉ ଜଣଙ୍କୁ ଭଡ଼ାରେ ଦେଇଥିଲେ ମାମା। ସେଇ ଭଡ଼ା ଟଙ୍କାରେ ଘର ଚଳିଲା। ସରକାରଙ୍କଠୁ ମିଳିଥିବା ଟଙ୍କା ସେଭିଙ୍ଗ ରଖାଗଲା ତା ପଢ଼ା ଖର୍ଚ୍ଚ ପାଇଁ। ଖୁବ୍ ମନ ଦେଇ ରାତିଦିନ ଏକାଠି କରି ପାଠ ପଢ଼ିଲା ମନୀଷା। ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ଭଲ ରାଙ୍କ ପାଇଲା। ନିଜ ଇଚ୍ଛାରେ ପଢ଼ିଲା ସିଭିଲ ଇଞ୍ଜିନିୟରିଂ। କାରଣ ହେଲା ସେ ବଡ଼ ହେଲେ ଜଣେ ଭଲ ସିଭିଲ ଇଞ୍ଜିନିୟର ହେବ। ବ୍ରିଜ୍ ରାସ୍ତାଘାଟ ତିଆରି କରିବ, ଏମିତି ବ୍ରିଜ୍ ତିଆରି କରିବ ଯେମିତି କାହା ଉପରେ ସେଇଟା ଭୁଶୁଡ଼ି ନ ପଡ଼ୁ, ତା ଭଳି ଆଉ କାହା ମୁଣ୍ଡରୁ ଯେମିତି ସେମାନଙ୍କ ବାପାର ହାତ ଉଠିଯିବନି। ସେ ଜଣେ ଭଲ ସିଭିଲ ଇଞ୍ଜିନିୟର ହେବ, ଦେଶର ସେବା କରିବ, ଭାବନା ଭିତରୁ ଫେରି ଆସିଲା ମନୀଷା। ତାଳି ଭିତରେ ସେ ଶୁଣିପାରୁଥିଲା ତାର ନାଁ ଡକା ହେଇଛି ମେଡାଲ ପାଇଁ, ତା ଆଖିରେ ଲୁହ। ଏଥର ମାମା ତାର ହାତ ଉପରେ ତାଙ୍କର ହାତ ରଖି ସାନ୍ତ୍ୱନା ଦେଉଥିଲେ। ତାଳି ଭିତରେ ସେ ଷ୍ଟେଜକୁ ଗଲା। ମେଡାଲ ଗ୍ରହଣ କରିବା ପରେ ତାକୁ କୁହାଗଲା ତାର ସକ୍ସେସ୍ ବିଷୟରେ କିଛି କହିବା ପାଇଁ। ସେ କିଛି କହିପାରିଲାନି, କେବଳ ତା ପାଟିରୁ ବାହାରି ଆସିଲା ମିସ୍ ୟୁ ବାପା, ମିସ୍ ୟୁ ଭେରି ମଚ୍। ନିଜ ବାପା ମାଆଙ୍କର କେୟାର କରନ୍ତୁ। ହାପି ଫାଦର୍ସ ଡେ। ରିଶ୍ତେ, ସମ୍ପର୍କର ପ୍ରତିଛବି ଅର୍ଗସ୍ରେ।